नमस्कार अर्गस अपडेट सहित अपूर्व प्रथमे हेडलाइंस। डाहाणी सन्देह वृद्धा और झील को निर्यातना हाथ गोड़ बांधि माड़ मारी अभोग गाँ न छाड़े जीवन रु मारिदे धमक मयूरभंज आसला अभावन चित्र खुंटा थाना वृद्धा अभोग लोकसभा 127तम संविधान संशोधन बिल पारित राज्यगुड़ी ओबीसी तालिका प्रस्तुतिर अग्राधिकार मिलवा दिगरे बढ़ला आउ एक पाद बिल सपक्ष में पड़ा 386 भोट केही करिनथिले विरोध। आज अनुष्ठित हेब सीआईआई रा वार्षिक बैठक संबोधन करेंगे प्रधानमंत्री मोदी। चलित बर्षर थीम भारत 75 वर्ष आत्मनिर्भरशील भारत पर सरकार एवं व्यवसायी मिलित कार्य बैठक में स्वतंत्र अतिथि भाव जोगदे सिंगापुर उपराष्ट्रपति। उज्ज्वला 2.0 रे गरीबों खुशी खबर एवं बिना आड्रेस प्रूफ रे मिल मागला उज्ज्वला कनेक्शन यूपी उज्ज्वला 2.0 रो शुभारंभ कले प्रधानमंत्री नरेंद्र मोदी वर्चुअल माध्यम रे हिताधिकारी आलोचना। महिला स्वयं सहायक गोष्ठी आकाउंट्रु टंका चलू संघ सदस्यों अजाणत लक्षाधिक टंकार आत्मसात जिलापा तदंत निर्देश प्रहसन प्रश्न कार्यानुषान कहीं पछघुंचा दे प्रशासन। कंपनी मालिक ईपीएफ कमिशनरों मधुचंद्रिका स्वामी मृत्यु पर मिलूनी ईपीएफ टंका कार्यालय दौड़ी दौड़ी नयांत स्त्री सेपटे वरिष्ठ नागरिक पाना हक्र पाउना एवं कूल खाऊ नागावली और वंशधारा धीरे धीरे जनवसती आड़ माड़ आसू नदी विपद रे रायगढ़ जिलार 47 गाँ विभाग अधिकारी मनोमुखी कार्य और दूरदृष्टि को नहीं उठिला प्रश्न। लोकसभा पारित हो 127तम संविधान संशोधन बिल एवं राज्यगुड़ी मिल सामाजिक एवं अर्थनैतिक दृष्टि पछुआ वर्गर नागरिकों तालिका प्रस्तुति करिवार अधिकार संसद में बिल सपक्ष में 386 भोट पड़ता बेले केही मध्य विरोध करिनथिले। लोकसभा पारित होइछि ओबीसी संशोधन बिल सामाजिक एवं अर्थनैतिक दृष्टि पछुआ वर्गर नागरिक को चिन्हट करने राज्यगुड़ी को क्षमता प्रदान करने को संविधान रे संशोधन अणाई निजस्व जातिभित्तिक तालिका तैयारी करने राज्य और केन्द्र शासित अंचल को क्षमता प्रदान करुछि ओबीसी संशोधन बिल। ओबीसी संशोधन बिल सपक्ष में 386 सांसद लोकसभा भोट देते बिल विरोध में कहीं मत देना एही बिल को एबे राज्यसभा रे उपस्थापित करा जिवो राज्यसभा रे पारित होबा परे एहा आइन रे परिणत हेबो। पूर्वरु सुप्रीम कोर्ट निर्देश देतिले केवल केन्द्र ही एही वर्गर नागरिक को चिन्हट करि परिबे राज्य माने कोनोसी जाति को संरक्षण तालिका रे शामिल करि परिबे नाही बोली संसद रे आइन प्रणन होइतिबा कहितिले सुप्रीम कोर्ट। एही व्यवस्था को बदलैबा पई संविधान संशोधन आवश्यकता थिबारु लोकसभा प्रथमे प्रस्ताव आगत करा जायतिला। सोमवार सामाजिक न्याय एवं सशक्तिकरण मंत्री डॉक्टर वीरेंद्र कुमार एहाकु उपस्थापित करथिले कहितिले एहा एक ऐतिहासिक पदक्षेप जहां मंगलवार पारित होईछि तेबे बिल पारित हेबा पूर्वरु एहा उपरे विस्तृत भावे आलोचना करा जायतिला। सरकार कहितिले एही बिल आसिबा परे राज्य सरकार गुडीकु ओबीसी लिस्ट प्रस्तुत करिवारे अधिकार मिलिबो। संसद व्यापार मंत्री प्रहलाद जोशी कहिछंती एही बिल को पास करिवारे समस्त सदस्य सहयोग करितिबारु सेमानंकु धन्यवाद। राज्यसभा रे एहार पास होइगले ओबीसी वर्गर लोकंकु स्वार्थ को सुरक्षा देबारे सहायक हेबो। चलित अधिवेशन रो मंगलवार थिला प्रथम दिन जेउठी शांतिपूर्ण भावे चर्चा होइथिला। ब्युरो रिपोर्ट अर्गस न्यूज। आज अनुष्ठित होउछि कन्फेडरेशन ऑफ इंडियन इंडस्ट्री बा सीआईआई रो वार्षिक बैठक। ए बैठक रे वीडियो कॉन्फ्रेंसिंग माध्यम रे संबोधन करिवे प्रधानमंत्री नरेंद्र मोदी। चलित वर्ष पई बैठक रो विषय वस्तु रहिछि भारत रो 75 वर्ष आत्मनिर्भरशील भारत पई सरकार एवं व्यवसायी को मिलित कार्य। ए बैठक आज ओ आसंता काली दुई दिन धरि अनुष्ठित हेबो। सिंगापुर उपराष्ट्रपति अंतर्जातीय अतिथि वक्ता भाव में संबोधन करेंगे। ए कार्यक्रम में बहु मंत्री वरिष्ठ अधिकारी शिक्षाविद तथा भारतीय शिल्पर प्रतिष्ठित प्रतिनिधि अंशग्रहण करेंगे। ओडिशा रे पहुंचले टोक्यो ओलंपिक्स रे भाग नहीं ओडिया खिलाड़ी। भुवनेश्वर विमानबंदर पहुंचा पर जोरदार स्वागत कर
ବ୍ରୋଞ୍ଜ ପଦକ ବିଜୟୀ ଅମିତ ରୋହିଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ସହିତ ମହିଳା ହକି ଟିମ୍ର ସଦସ୍ୟ ଦିବ୍ରେଶ ଏକ୍କା ଓ ନମିତା ଟପୋ ବି ଓଡ଼ିଶା ଫେରିଛନ୍ତି। ଜାପାନର ରାଜଧାନୀ ଟୋକିଓରେ ଆୟୋଜିତ ବିଶ୍ୱ କ୍ରୀଡ଼ା ମହାକୁମ୍ଭ ଅଲିମ୍ପିକ୍ ସମାପ୍ତ ପରେ ଖେଳାଳିଙ୍କ ଘର ବାହୁଡ଼ା ଆରମ୍ଭ ହୋଇଛି। ଟୋକିଓ ଅଲିମ୍ପିକ୍ସରେ ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ କରିଥିବା ଭାରତୀୟ ଦଳ ଗତକାଲି ସ୍ୱଦେଶ ଫେରିଥିଲେ। ଏହି କ୍ରମରେ ଓଡ଼ିଶା ଫେରିଛନ୍ତି ଟୋକିଓ ଅଲିମ୍ପିକ୍ସ ପଦକ ବିଜେତା ହକି ଖେଳାଳି, କାଂସ୍ୟ ପଦକ ବିଜୟୀ ଅମିତ ରୋହିତ ଦାସ ଓ ବୀରେନ୍ଦ୍ର ଲାକ୍ରାଙ୍କ ସହିତ ମହିଳା ହକି ଦଳର ଦୀପଗ୍ରେସ ଏକା ଓ ନମିତା ଟପୋ ଓଡ଼ିଶା ଫେରିଛନ୍ତି। ଖେଳାଳିଙ୍କୁ ଭୁବନେଶ୍ୱର ବିଜୁ ପଟ୍ଟନାୟକ ଅନ୍ତରାଷ୍ଟ୍ରୀୟ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ ସମ୍ବର୍ଦ୍ଧନା ଦିଆଯାଇଛି। ବିମାନ ବନ୍ଦରରେ ରାଜ୍ୟ କ୍ରୀଡ଼ା ମନ୍ତ୍ରୀ ଓ କ୍ରୀଡ଼ା ସଚିବ ସ୍ୱାଗତ କରିଛନ୍ତି। ଭାରତୀୟ ହକି ଦଳର ପୂର୍ବତନ ଅଧିନାୟକ ଦିଲୀପ ତିର୍କି ମଧ୍ୟ ଖେଳାଳିଙ୍କୁ ସ୍ୱାଗତ ଜଣାଇଛନ୍ତି। ଏହି ସମୟରେ ବିମାନ ବନ୍ଦର ବାହାରେ ପ୍ରଶଂସକଙ୍କ ଭିଡ଼ ଲାଗି ରହିଥିଲା। କ୍ରୀଡ଼ା ବିଭାଗର ଅନେକ ଅଧିକାରୀ ଓ କର୍ମଚାରୀ ଉପସ୍ଥିତ ଥିଲେ। ଜୋରଦାର ସ୍ୱାଗତ ଦିଆଯାଇଛି। ଟୋକିଓ ଅଲିମ୍ପିକ୍ସରେ ଭାରତୀୟ ପୁରୁଷ ହକି ଦଳ ଇତିହାସ ରଚିଛନ୍ତି। ଦଳ 41 ବର୍ଷ ପରେ ସେମିଫାଇନାଲରେ ପ୍ରବେଶ କରିବା ସହ ବ୍ରୋଞ୍ଜ ପଦକ ଜିତିବାରେ ସଫଳ ହୋଇଛନ୍ତି। ଜର୍ମାନୀକୁ 5-4 ଗୋଲରେ ପରାସ୍ତ କରି ପୁରୁଷ ହକି ଦଳ କାଂସ୍ୟ ପଦକ ଜିତି ହକିରେ ନିଜର ପୂର୍ବ ଗୌରବ ଫେରାଇ ଆଣିଛନ୍ତି। ଏହି ଦଳରେ ଓଡ଼ିଶାର 2 ଖେଳାଳି ଅମିତ ରୋହିତ ଦାସ ଓ ବୀରେନ୍ଦ୍ର ଲାକ୍ରା ସାମିଲ ଥିଲେ। ସେହିପରି ଭାରତୀୟ ମହିଳା ହକି ଦଳ ପଦକ ଜିତି ପାରିନଥିଲେ ବି ନିଜର ଅଲିମ୍ପିକ୍ସ ଇତିହାସରେ ସର୍ବଶ୍ରେଷ୍ଠ ପ୍ରଦର୍ଶନ କରି 130 କୋଟି ଭାରତୀୟଙ୍କ ହୃଦୟ ଜିତିଛନ୍ତି। ଦଳ ପ୍ରଥମ ଥର ଅଲିମ୍ପିକ୍ସ ସେମିଫାଇନାଲରେ ପହଞ୍ଚିଥିଲା, ହେଲେ ଆର୍ଜେଣ୍ଟିନା ଠାରୁ ହାରି ଅଳ୍ପକେରୁ କାଂସ୍ୟ ପଦକରୁ ବଞ୍ଚିତ ହୋଇଥିଲା ମହିଳା ହକି ଦଳ। ଏହି ଦଳରେ ଓଡ଼ିଶାର 2 ମହିଳା ଖେଳାଳି ଦୀପଗ୍ରେସ ଏକା ଓ ନମିତା ଟପୋ ସାମିଲ ଥିଲେ। ଟୋକିଓ ଅଲିମ୍ପିକ୍ସରେ ଭାରତ ନିଜର ସର୍ବକାଳୀନ ଶ୍ରେଷ୍ଠ ପ୍ରଦର୍ଶନ କରିଛି। ଭାରତ ଜିତିଛି 7 ପଦକ, ଏଥିରେ 2 ସ୍ୱର୍ଣ୍ଣ, 2 ରୌପ୍ୟ ଓ 4 କାଂସ୍ୟ ପଦକ ସହ ଭାରତ ଖେଳାଳି ଭାରତ ଫେରିଛନ୍ତି। ବ୍ୟୁରୋ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ପ୍ରକଳ୍ପ ବିରୋଧରେ ଜନ ଆନ୍ଦୋଳନ, କେନ୍ଦ୍ରାପଡ଼ାରେ ଖରସ୍ରୋତା ବଞ୍ଚା ଅଭିଯାନ ଜୋର ଧରିଥିବା ବେଳେ ସମ୍ବଲପୁରରେ ସମଲେଇ ସୌନ୍ଦର୍ଯ୍ୟକରଣ ଯୋଜନାକୁ ବିରୋଧ କରି ସମ୍ବଲପୁର ଏସ୍ପିଙ୍କ ଅଫିସ ଘେରିଛନ୍ତି ଶତାଧିକ ମହିଳା ଓ ପୁରୁଷ। ସମଲେଇ ଯୋଜନାରେ ହେଉଥିବା ସର୍ଭେକୁ ବିରୋଧ କରିବା ସହିତ ପଡ଼ାର 4 ଯୁବକଙ୍କୁ ପୋଲିସ ଯେଉଁ ଗିରଫ କରିଛି ତାର ପ୍ରତିବାଦ କରିଛନ୍ତି ସ୍ଥାନୀୟ ବାସିନ୍ଦା। ମନ୍ଦିରର 150 ମିଟର ପରିଧିରେ ଉଚ୍ଛେଦ କରାଯାଉଛି। ସେପଟେ କେନ୍ଦ୍ରାପଡ଼ାରେ ପରିସ୍ଥିତି ଅଣାୟତ ହେବାରୁ ବାଳକାଟି, ଭାରିଗଦା, ବରୁଣାଢିଆ ପଞ୍ଚାୟତରେ ଜାରି ହୋଇଛି ଧାରା 144। ଏହା ସତ୍ତ୍ୱେ ରକ୍ତ ପଛେ ଦେବୁ ହେଲେ ପାଣି ଦେବୁ ନାହିଁ ବୋଲି ଅଡ଼ି ବସିଛନ୍ତି ଆନ୍ଦୋଳନକାରୀ। ପ୍ରତିବାଦ ବେଳେ 2 ପୂର୍ବତନ ବିଧାୟକଙ୍କ ସହିତ 200 ଲୋକଙ୍କୁ ଗିରଫ କରିଛି ପୋଲିସ। ଆଚ୍ଛା, ପରବର୍ତ୍ତୀ ଖବରକୁ। ଡାହାଣୀ ସନ୍ଦେହରେ ବୃଦ୍ଧା ମହିଳା ଏବଂ ତାଙ୍କ ଝିଅକୁ ହାତ ଗୋଡ଼ ବାନ୍ଧି ମାଡ଼ ଓ ନିର୍ଯାତନା, ଏଭଳି ଘଟଣା ଘଟିଛି ଖୁଣ୍ଟା ଥାନା ଗଡ଼ିଗାଁ ଗ୍ରାମରେ। ଖଡ଼ଗାଁ ଗାଁ ଜବା ହାଂସଦା ଓ ଝିଅ ନିଜ ଘର ବାରଣ୍ଡାରେ ବସିଥିଲେ। ଏହି ସମୟରେ ଗ୍ରାମର 6-8 ଯୁବକ ହଠାତ୍ ତାଙ୍କ ଘରକୁ ପ୍ରବେଶ କରି ଉଭୟ ମା ଓ ଝିଅର ହାତ ବାନ୍ଧିଦେଇ ଖୁଣ୍ଟରେ ବାନ୍ଧିବା ସହ ଉଭୟଙ୍କୁ ନିସ୍ତୁକ ମାଡ଼ ମାରିଥିଲେ। ଜବା ହାଂସଦା ଡାହାଣୀ ହୋଇ ତାଙ୍କର ଅନିଷ୍ଟ କରିଛନ୍ତି ବୋଲି କହିବା ସହିତ ନିର୍ଯାତନା ଦେଇଥିଲେ ଉକ୍ତ ଯୁବକମାନେ। ଏହାପରେ ଯୁବକମାନେ ଉଭୟ ମା ଓ ଝିଅଙ୍କୁ 24 ଭିତରେ ଗାଁ ଛାଡ଼ି ନଗଲେ ଉଭୟଙ୍କୁ ଜୀବନରୁ ମାରିଦେବେ ବୋଲି ଧମକ ଦେଇଛନ୍ତି। ଏହାପରେ ଜବା ହାଂସଦା ଏବଂ ତାଙ୍କ ଝିଅ ଏ ନେଇ ଖୁଣ୍ଟା ଥାନାରେ ଲିଖିତ ଅଭିଯୋଗ କରିଛନ୍ତି। ଝିଅକୁ ବି ବାନ୍ଧିଲା, ମୋତେ ବି ବାନ୍ଧିଲେ, ଆଉ ସେ କହୁଛନ୍ତି ଡାହାଣୀ, ବୁଢ଼ୀଟା ଡାହାଣୀ, ଦଶରଥ ନାୟକ କହୁଛି ବୁଢ଼ୀଟା ଡାହାଣୀ, ଆଉ ତୋ ମା ଡାହାଣୀ, ଡାହାଣୀଟା ଏଇଠି ଶୀଘ୍ର ଉଠେଇ ନେଇଯା, ତୋ ମାଆକୁ ଉଠେଇ ନେଇଯା, ନା ହେନେ ଭୁଜାଲି, ନା ହେନେ ଗୁରୁହାଳି, ତୁମକୁ ମାରିଦେବା, ହାଣିଦେବା, ଆଉ 24 ଟାଇମ୍ ଦିଆହେଉଛୁ, ବୁଢ଼ୀକୁ ଉଠେଇ ନେଇଯା। ଦୌଡ଼ିକି ଆସିଲେ ସେ ଟାଟି ଗୁଡ଼ାକୁ ଭାଙ୍ଗିଦେଲା, ଭାଙ୍ଗିକି ସେ ମେଲାରେ ଆମେ ମା ଝିଅ ବସିଛି, ସେ କହିଛନ୍ତି ମା ବାନ୍ଧିଦେ ବାନ୍ଧିଦେ, ଦୌଡ଼ିରେ ବାନ୍ଧିଦେ, ଏମିତି ବାନ୍ଧିକିରି ଆମେ ତ ଗୁଡ଼େଇଛି। ଦଶରଥ ନାୟକ କହିଲା ଯେ ଏଇ ଡାହାଣୀ ବୁଢ଼ୀ କ'ଣ ନେଇଯା, 24 ମୁଁ ଟାଇମ୍ ଦେଉଛନ୍ତି, ତୁମେ ନେଇଯା, ଏଠି ରହିବ, ଆଜି ହାଟ ଯେ ମୁଁ ସେଠି ରହି ପାରୁନି ଯେ ଏକଲା ଯେ, ସେ ପାଇଁ ଏଠି ଆମେ ଆସିଛି। ଜବାନ୍ଦା ଆଉ ତାଙ୍କ ଝିଅ
झीवर डाणी सन्देह पिटामार कर बांधिक पकईदे घर से डाणी सन्देह पिटा होता है आम डरिकी रोज आम घर आसिक रोते थाना जाफआईआर देक आस एवं उज्ज्वला कनेक्शन नेबाहब अधिक सहज एणिकी हिताधिकारी देवाकू पड़बनी आड्रेस प्रूफ उज्ज्वलार द्वितीय पर्यायर शुभारंभ बेले एभली घोषणा करिछन्ते प्रधानमंत्री उत्तर प्रदेश रे आरंभ होइछि उज्ज्वला 2.0 सेबड़ ओडिशार महिलांक जीवनर भी धुआं को दूर करिछे योजना उज्ज्वला 2.0 रे गरीबंक पई खुशी खबर एबे बिना आड्रेस प्रूफ रे मिलिबो गैस कनेक्शन देशर श्रमिक और गरीबों को पीएम मोदी को बड़ उपहार एणिकी ठिकणार प्रमाण पत्र एणे तेणे बुलिबाकु पड़िबो नै आगुकु केवल रहुतबा स्थानर सेल्फ डिक्लेरेशन देबाकु हेबो यूपी महोबारे भर्चुआल माध्यम रे उज्ज्वला योजनार द्वितीय पर्यायर शुभारंभ करिछन्ती प्रधानमंत्री एही अवसर रे मते कोटी कोटी माँ भौनीक आशीर्वाद मिलिछि महिला जीवन को आलोकित करिछि उज्ज्वला योजना बोली कहिछन्ती प्रधानमंत्री ऐसे ही लाखों परिवारों को उज्ज्वला दूसरे चरण योजना सबसे अधिक राहत देने वाली है। अब मेरे श्रमिक साथियों को एड्रेस के प्रमाण के लिए इधर उधर भटकने की जरूरत नहीं है। सरकार को आपकी ईमानदारी पर पूरा भरोसा है। आपको अपने पते का सिर्फ एक सेल्फ डिक्लेरेशन यानी खुद लिखकर देना है और आपको गैस कनेक्शन मिल जाएगा। 2016 रे आरंभ हुई थिला उज्ज्वला योजना लक्ष्य थिला 5 कोटी बीपीएल परिवार को गैस कनेक्शन 2018 रे दलित आदिवासी चा बगीचार श्रमिक और अति पछुआ वर्ग को सामिल करा जायथिला 2019 रे 8 कोटी महिला को मिलिथिला गैस कनेक्शन चलित वर्ष अतिरिक्त 1 कोटी एलपीजी कनेक्शन देवाकु घोषणा करा जायछि। कार्यक्रम में उत्तर प्रदेश मुख्यमंत्री योगी आदित्यनाथ केन्द्र पेट्रोलियम मंत्री हरदीप सिंह पुरी प्रमुख सामिल होइथिले। एही अवसर रे उत्तराखंड बुंदी देवी सह कथा होइथिले मोदी जदि ओडिशा कथा देखिबा तेबे 2014 रे 19.6 लक्ष रु 2021 रे 90.3 लक्ष को बढ़िछि एलपीजी रो व्यवहार 47.37 लक्ष रु अधिक हिताधिकारी योजनारु लाभ पाउछंती। लाभार्थीक मध्यरे 45% अछंती एससी एवं एसटी। साथियों बहनों के स्वास्थ्य सुविधा और सशक्तिकरण के इस संकल्प को उज्ज्वला योजना ने बहुत बड़ा बल दिया है। योजना के पहले चरण में 8 करोड़ गरीब दलित वंचित पिछड़े आदिवासी परिवारों की बहनों को मुफ्त गैस कनेक्शन दिया गया। प्रथम पर्याय रे केंद्र मंत्री धर्मेंद्र प्रधान को नेतृत्व रे उज्ज्वला को मिलिथिला सफलता और प्रशंसा। महिलांक सम्मान स्वाभिमान रक्षा सह सशक्तिकरण लक्ष्य रे आरंभ होइतबा ए योजना को आंतरजातिक स्तर रे भी मिलिछि प्रशंसा। ब्यूरो रिपोर्ट अर्गस न्यूज। एसएजी अकाउंट रु टंका चलु संपादक सभापति अजाणत जाल दस्खत कर लक्षाधिक टंका उठाई नहीं एमबीके एभली संगीन अभियोग आसी गजपति जिला मधुसूदनपुर पंचायतर महिला स्वयं सहायक गोष्ठी तरफ 6 लक्ष अधिक टंका चलु पर जिलापाल यह घटनार तदंत निर्देश देते हैं सुधा अभियुक्त एमबीके विरोध में कार्यानुष्ठान नु पी जिलापा भेटी महिला संघर सदस्य डीपीएम आसला आसिक सब पत्ता जाक आम लेखा जाक नहीं से मैडम टा आज आउतरे नहीं तीन दिन है रिपोर्ट आईनी बोल के आम आउतरे आइलु एसएचजी अकाउंट रु टंका चलु संघ सदस्य अजाणत अकाउंट रु उठी लक्षाधिक टंका बिना दस्तखत केमिति उठिला टंका जना पड़ा पर भी कहीं अकाउंट को फेरुनी टंका गजपति जिलापाल भेटी मधुसूदनपुर पंचायतर महिला संघर सदस्य मैंने अभियोग कर समान को अजाणत संघ अकाउंट उठी लक्षाधिक टंका फेरस्त हो जिलापाल किंतु एवं जाए अभियुक्त एमबीके 15 दिन समय नहीं सुधा एवं जाए टंका फेरइला ना आम पंचायत ग्राम पंचायत महासंघ पैसा लोके 50,000 उठे उठवा मात्र एमबीके उठे बांटवाटा बीपीएम दे कहते सीएलएफ बस भी चिंता 4-5 सीएलएफ रो 50 वर्ष एमती करके पैसा उठे आम पैसा आमको आसवाई चेटा चेस्टा कर
ଏବେ ଶୁଣନ୍ତୁ ପୁରା ଘଟଣା। ମଧୁସୂଦନପୁର ଗ୍ରାମ ପଞ୍ଚାୟତରେ ଗତ 5 ତାରିଖରେ ସଂଘର ସଭାପତି ଜାଣିବାକୁ ପାଇଲେ ଯେ ସେମାନଙ୍କ ଅଜାଣତରେ ଆକାଉଣ୍ଟରୁ 146,000 ଟଙ୍କା କିଏ ଉଠାଇ ନେଇଛନ୍ତି। କେବଳ ତାଙ୍କ ଆକାଉଣ୍ଟ ନୁହେଁ, ଏକାଧିକ ଆକାଉଣ୍ଟରୁ ପ୍ରାୟ 690,000 ଟଙ୍କା ଚଳୁ କରିଦେଇଛନ୍ତି ସେଠିକାର ସ୍ଥାନୀୟ ଏମ୍ବିକେ। ସଭାପତି ଓ ସମ୍ପାଦକଙ୍କ ଅଜାଣତରେ ଜାଲ ଦସ୍ତଖତ କରି ଉଠିଛି ଟଙ୍କା। ଅଭିଯୋଗ ପରେ ଜିଲ୍ଲାପାଳ ତଦନ୍ତ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମହିଳାଙ୍କ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଏମ୍ବିକେ। ଟ୍ରେନିଂ ପଇସା କହୁଛି, ତାଙ୍କେ ବିପି ଆମକୁ କାଢ଼ିଲା ବୋଲିକିରି କହୁଛି ସେ ବ୍ୟାଙ୍କ ମ୍ୟାନେଜର ମଧ୍ୟ ମୁଁ ସେଟା ଆଡ଼ଜଷ୍ଟ କରିବି ବୋଲି କହିଲା ବୋଲିକି ତାଙ୍କେ କହୁଛି। ସେଇଟା ଯେଉଁ ବିପିଏମ୍ ବିନା ରେଜୁଲେସନ୍ରେ ମୋତେ କହିଥିଲେ ସବୁ କରିବାକୁ, ମୁଁ ବିପିଏମ୍ ଯାହା କହିଛି ତାହା କରିଛି। ସବୁ ରେଜୁଲେସନ୍ରେ ତାଙ୍କର କଥା ବିନା ଆମେ କିଛି କରିପାରୁନୁ, ତାଙ୍କେ ଯାହା କହିଲେ ଆମେ ତାହା କରୁଛୁ। ଏହା ସମ୍ପୂର୍ଣ୍ଣ ମିଥ୍ୟା ଅଟେ। କୌଣସି ଉପରିସ୍ଥ ଅଧିକାରୀ ତଳ କର୍ମଚାରୀମାନଙ୍କୁ ଏଭଳି ଭୁଲ କାର୍ଯ୍ୟ କରିବାକୁ ଦିଏ ନାହିଁ। ଆଉ ଯେଉଁ ତଳ କର୍ମଚାରୀ ମାନେ ଏହା କରୁଛନ୍ତି ସେମାନେ ହିଁ ସେଥିରେ ସମ୍ପୃକ୍ତ ଅଛନ୍ତି, କାହିଁକି ନା ତାଙ୍କ ଅଣ୍ଡରରେ ଆମର SHG ମା ଗୁଡ଼ାକ ଅଛନ୍ତି। ତାଙ୍କର ଭଲମନ୍ଦ ବୁଝିବା ପାଇଁ ସେମାନେ GP ଲେବୁଲ୍ରେ SHG ମାନଙ୍କର କାର୍ଯ୍ୟ କରିବା ପାଇଁ ରହିଛନ୍ତି। ତେଣୁ ଆମେ ସେମାନଙ୍କୁ ଯାହା ସେମାନଙ୍କ SHG ମା ମାନଙ୍କର ଉନ୍ନତି ପାଇଁ ଯେଉଁଗୁଡ଼ା ଦେଉଛୁ ସେ ଜିନିଷର ଭୁଲ ଉପଯୋଗ ହେଉ ତାହା କେବେ ବି କୌଣସି ଉପରସ୍ଥ ଅଧିକାରୀ ତଳ କର୍ମଚାରୀକୁ କହେ ନାହିଁ। ଜିଲ୍ଲାପାଳଙ୍କ ନିର୍ଦ୍ଦେଶ କ୍ରମେ ମୁଁ ଆଜି ଆସିଛି ଏଇଠି MSପୁର GPLF ଅଫିସରେ। ମୁଁ ମାଆମାନଙ୍କ ସହିତ ଆଲୋଚନା କରୁଛି ସେଇ ବାବଦରେ, ସେ ଅଭିଯୋଗ ଉପରେ। ଆଉ ଏଇ ତ ତଦନ୍ତ ଆରମ୍ଭ ହୋଇଛି, ଆଉ ତଦନ୍ତ ସମ୍ପୂର୍ଣ୍ଣ ହୋଇନି। ଆଉ ଯେତେବେଳେ ଆମର ତଦନ୍ତ ସମ୍ପୂର୍ଣ୍ଣ ହେବ ଆମର ଆଇନ ଅନୁଯାୟୀ ଦୋଷୀ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଗରିବ ମହିଳାଙ୍କ ଟଙ୍କା ଚଳୁ, ଲକ୍ଷାଧିକ ଟଙ୍କା ଆତ୍ମସାତ ପରେ ବି କାର୍ଯ୍ୟାନୁଷ୍ଠାନରେ ବିଳମ୍ବ କାହିଁକି? କେବେ ମହିଳାଙ୍କ ଆକାଉଣ୍ଟକୁ ଫେରିବ ଟଙ୍କା? କେବେ ଅଭିଯୁକ୍ତ ଏମ୍ବିକେଙ୍କ ବିରୋଧରେ ହେବ କାର୍ଯ୍ୟାନୁଷ୍ଠାନ? ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ହେମନ୍ତ ପ୍ରଧାନଙ୍କ ସହ ଜିତେନ୍ଦ୍ର ବାରିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। କୂଳ ଖାଉଛି ବଂଶଧାରା ଓ ନାଗାବଳୀ, ଧୀରେ ଧୀରେ ଜନବସତି ଆଡ଼କୁ ମାଡ଼ି ଆସୁଛି ନଦୀ। ଏହି ଦୁଇ ନଦୀର ଆରେ ଲୀନ ହେବାକୁ ଯାଉଛି 47 ଖଣ୍ଡ ଗାଁ। ଦୀର୍ଘ ବର୍ଷ ଧରି ନଦୀରେ ଆଡ଼ିବନ୍ଦ ହୋଇପାରୁନି, ବିଭାଗୀୟ ଅଧିକାରୀଙ୍କ ମନମୁଖୀ କାର୍ଯ୍ୟ ପାଇଁ ଦୁର୍ଦ୍ଦଶାରେ ଲୋକେ ଜୀବନକୁ ବାଜି ଲଗାଇ ଦିନ କାଟୁଛନ୍ତି ନଈକୁଳିଆବାସୀ। ଦେଖନ୍ତୁ ରିପୋର୍ଟ। କୂଳ ଖାଉଛି ବଂଶଧାରା ଓ ନାଗାବଳୀ, ନଦୀ ଗର୍ଭରେ ଲୀନ ହେବାକୁ ଯାଉଛି 47 ଖଣ୍ଡ ଗାଁ। ନଈକୁଳିଆବାସୀଙ୍କୁ ଅଣଦେଖା କରୁଛନ୍ତି ସରକାର, ନିର୍ମାଣ ହୋଇପାରୁନି ଆଡ଼ିବନ୍ଧ, ପ୍ରଶାସନର ନିରବତାକୁ ନେଇ ଉଠିଲା ପ୍ରଶ୍ନ। ନାଗାବଳୀ ନଦୀ ରାୟଗଡ଼ ଜିଲ୍ଲାର କଲ୍ୟାଣୀ ସିଂହପୁର ଓ ରାୟଗଡ଼ା ବ୍ଲକର ବହୁ ଗାଁ ଦେଇ ପ୍ରବାହିତ ହେଉଛି। ପ୍ରତିବର୍ଷ ଏହି ନଦୀ ନିଜ ଗର୍ଭକୁ ବିସ୍ତାର କରିବାରେ ଲାଗିଛି, ଶହ ଶହ ଏକର ଚାଷଜମି ନଦୀ ଗର୍ଭରେ ଲୀନ ହୋଇସାରିଲାଣି। ଫଳରେ ଏବେ ଅନେକ ଚାଷୀ ପରିବାର ପାରମ୍ପରିକ ବୃତ୍ତି ଛାଡ଼ି ଦାଦନ ଖଟିବାକୁ ବାହାରକୁ ଯିବା ପାଇଁ ବାଧ୍ୟ ହେଉଛନ୍ତି। ଖାଲି ଏତିକି ନୁହେଁ, ନଦୀବନ୍ଧ ହୋଇନଥିବାରୁ ବହୁ ଗାଁ ଏବେ ବିପଦରେ, ବିଶେଷ କରି ରାୟଗଡ଼ା ସହରର 11 ନମ୍ବର ୱାର୍ଡରେ ରହିଥିବା ଅଣ୍ଟାରିଗୁଡ଼ାବାସୀ ଏବେ ଦୁର୍ଦ୍ଦଶାରେ ଦିନ କାଟୁଛନ୍ତି। ଅଣ୍ଟାରିଗୁଡ଼ା ବସ୍ତି ନଦୀ ଗର୍ଭକୁ ଚାଲିଯିବାର ଭୟ ସେମାନଙ୍କୁ ଧରିଛି। ହିଡ଼ ଯାକ ପଡ଼ିଯାଉଛି, ମାତ୍ର ଗୋଟେ 50 ମିଟର ଖଣ୍ଡେ ଥିବ ଗାଁକୁ ନଦୀକି, ଦେଖୁଛନ୍ତି ପୁରା ନଦୀଟା କେମିତି ଖାଇଦେଇଛି, ଗାଁଟା ଏତେ ଦୂର ଅଛି। ଆଉ କେତେବେଳେ ମାଡ଼ି ବସିଲେ ନଦୀଟା ପଳାଇ ଆସିଲେ ମାଡ଼ି ବସିବ ବୋଲି ଡର ଆମକୁ। ଆଜ୍ଞା, ଏଠି ବର୍ଷା ଦିନ ଆସିଲେ ଯେଉଁଟାକି ନଦୀ ଆସିଲା ପରେ ଏଇ ଯେଉଁ ଫସଲ କରିଥାଉଛୁ ଫସଲ ଉପରକୁ ପାଣି ପଳାଇ ଆସୁଛନ୍ତି, ଆଉ ଫସଲ ଉପରକୁ କ'ଣ ମାନେ ବାଲେ ଫୁଲ ପାଣି ଆସିଲା ବେଳେ ଫସଲ ଉପରକୁ ବାଲି ପଳାଇ ଆସୁଛି। ଧୀରେ ଧୀରେ କୂଳ ଖାଉଛି ବଂଶଧାରା, ବଂଶଧାରା ଲୀନ ହେବା ଆଶଙ୍କାରେ ଆତଙ୍କିତ ଗ୍ରାମବାସୀ। ଗୁଣପୁର ଓ ଗୁଡ଼ାରୀ ବ୍ଲକରେ ଏଭଳି ଦେଖିବାକୁ ମିଳିଛି। ପ୍ରତିବର୍ଷ ବଂଶଧାରା ନଦୀ ଗର୍ଭରେ ମିଶିଯାଉଛି ଏକର ଏକର ଚାଷ ଜମି। ବାରମ୍ବାର ସ୍ଥାନୀୟ ପ୍ରଶାସନକୁ ଅଭିଯୋଗ କଲେ ବି କୌଣସି ସୁଫଳ ମିଳୁନି। ବଂଶଧାରାରେ ପାଣି ସ୍ଥାନୀୟ ଅଞ୍ଚଳବାସୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ସେହିପରି କଲ୍ୟାଣୀ ନଦୀ କୂଳ ଖାଉଥିବାରୁ ନଦୀକୁଳିଆ ଲୋକେ ଏବେ ଭୟଭୀତ ଅବସ୍ଥାରେ ଅଛନ୍ତି। କେବଳ ବନ୍ୟା ସମୟରେ ପ୍ରଶାସନିକ ଅଧିକାରୀଙ୍କ ଠାରୁ ନେତାମନ୍ତ୍ରୀଙ୍କ ସୁଅ ଛୁଟେ, ଅନେକ ପ୍ରତିଶ୍ରୁତି ବି ମିଳେ, ହେଲେ ପରବର୍ତ୍ତୀ ସମୟରେ ଏହା ପାଣିର ଗାର ପାଲଟିଯାଏ। ସମସ୍ୟା ସମ୍ପର୍କରେ ଅବଗତ ଥାଇ ମଧ୍ୟ ପ୍ରଶାସନ ନୀରବ। ପ୍ରଶାସନର ଅବହେଳା ଯୋଗୁଁ ଆଜି ହଜାର ହଜାର ଗ୍ରାମବାସୀ ଜୀବିକା ହରାଇଛନ୍ତି। 3 ବର୍ଷ ହେଲାଣି ଆସିକି ମନ୍ତ୍ରୀ ସବୁ ଆସିକି ମନ୍ତ୍ରୀ ନେତା ସବୁ ଆସିକି ଦେଖିକି ଯାଉଛନ୍ତି, କିଏ କିଛି କରିବାଟା ନାହିଁ। ନଦୀ ଏମିତି ଭୁଷୁଡ଼ିକି ଆସୁଛି, ଆଉ ବର୍ଷ ବର୍ଷ ଧରିକି ସେ ଆମର ଯଦି ନଦୀ ଆସୁଛି ସେ ପାଣି ଖାଇକି ସେ ନଦୀ ଯାକ ଭୁଷୁଡ଼ୁଛି। ଆମର ଗାଈ କେତେ ପଡ଼ିଗଲା, ମଇଁଷି କେତେଟା ପଡ଼ିଲା, ଲୋକ କେତେବେଳେ କ'ଣ ହେଉଛନ୍ତି କାହାକୁ ଜଣା ନାହିଁ। ପରଦିନ ଜଣେ ଲୋକ ବାସିକି ଆସିଥିଲା, ତାକୁ ଉଠେଇକି ନେଲେ। ବର୍ଷା ଆସିଲେ ରାୟଗଡ଼ା ଜିଲ୍ଲାରେ ବହିଯାଉଥିବା
3টি নদী নাগাবলি বংশধারা কল্যাণী এই নদী তটবর্তী রুয়া লোক নিদ হজি যায়। গত বর্ষ মানুষ অনেক ধন জীবন হানি ঘটিবা সহিত অনেক গাঁ নদী গর্ভে লীন হয়ে যাই। এনে প্রশাসনকু বারম্বার গুহারি কলে মধ্য কর্ণপাত করু নথিবা অভিযোগ হেউছি। যদি আগামী দিনের যদি সরকার এটিপ্রতি গুরুত্ব ন দিয়ে তাহলে অনেক ধন জীবন সহ অনেক গাঁ এই তিন নদী গর্ভ ভিতরে লীন হয়ে যাব। রায়গড়া নাগাবলী সেতুর অজয় রথ অর্গস নিউজ। হকর ইপিএফ টঙ্কা পাইঁ চালিছি লড়াই, প্রাপ্য ইপিএফ টঙ্কা পাইঁ কার্যালয়কু দৌড়ুছন্তি হেলে সুফল মিলুনি। স্বামীঙ্ক মৃত্যু পরে পরিবার চলাইবা পাইঁ ইপিএফ টঙ্কাকু স্ত্রী চাহি বসিছন্তি, তো অন্যপটে অবসরপ্রাপ্ত বরিষ্ঠ নাগরিক মধ্য নিজে চলিবা পাইঁ ইপিএফ টঙ্কা পাইঁ অফিস দৌড়ি দৌড়ি নয়ান্ত হলেনি। রাউরকেলারু ইপিএফ অফিসকু দৌড়ি দৌড়ি নিরাশ হেউছন্তি হিতাধিকারী, দেখন্তু এই রিপোর্ট। ଆଖିରେ ଆଖିଏ ଲୁହ, ଛାତିରେ ଛାତିଏ କୋହ, ପାଖରେ ଛଅ ବର୍ଷର ପୁଅ, ବେକରେ ଫୁଲମାଳ ପକାଇ ବସିଛନ୍ତି ଇପିଏଫ୍ ଅଫିସ୍ ସାମ୍ନାରେ। ଘରେ ବୃଦ୍ଧ ଶାଶୁ ଶ୍ୱଶୁର, ସମସ୍ତଙ୍କ ପେଟରେ ଦାନା ଦେବା ସହ ପୁଅର ଭବିଷ୍ୟତ ଗଢ଼ିବାର ବୋଝ। କ୍ୟାମେରା ସାମ୍ନାରେ କାନ୍ଦୁଥିବା ରାଉରକେଲା ଫର୍ଟିଲାଇଜର ଅଞ୍ଚଳର ପ୍ରଭାତୀ ସ୍ୱାଇଁ 2 ବର୍ଷ 8 ମାସ ପୂର୍ବରୁ ନିଜ ସ୍ୱାମୀଙ୍କୁ ହରାଇ ବସିଛନ୍ତି। ସ୍ୱାମୀ ସୁଶାନ୍ତ କାମ କରୁଥିଲେ ଆଧୁନିକ ମେଟାଲିକର ଏଚ୍ଆର୍ ସେକ୍ସନରେ, ଆଉ ସେସବୁ ସ୍ୱାମୀଙ୍କ ପ୍ରାପ୍ୟ ଇପିଏଫ୍ ଟଙ୍କା ପାଇଁ କାର୍ଯ୍ୟାଳୟକୁ ଦୌଡ଼ୁଛନ୍ତି ପ୍ରଭାତୀ। କେବଳ ପ୍ରଭାତୀ ନୁହେଁ, ତାଙ୍କ ଭଳି ଅଛନ୍ତି ଅନେକ ମହିଳା ଯେଉଁମାନେ ଇପିଏଫ୍ ଟଙ୍କା ପାଇଁ ବର୍ଷ ବର୍ଷ ଧରି ଅଫିସକୁ ଦୌଡ଼ୁଛନ୍ତି। ପ୍ଲାଣ୍ଟବାଲା କହିଲେ କି ପିଏଫ୍ ଭରିନି, ପ୍ଲାଣ୍ଟ ପିଏଫ୍ ଭରିନି, ତ ଆମେ ସାଇନ୍ କଲେ କିଛି ଫାଇଦା ନାହିଁ। ତ ସାର୍ ମୁଁ ଏକଲା ବି ଏତେ ଥର ପ୍ଲାଣ୍ଟ ଦୌଡ଼ିବା ଅସମ୍ଭବ, ତାଙ୍କୁ ଯେତେ ଥର ପଚାରିଲୁ ସେ ଖାଲି ସେତିକି କହିଲେ କି ଆମେ ସାଇନ୍ କଲେ କିଛି ଲାଭ ନାହିଁ, କିଛି ଫରକ ପଡ଼ିବନି, ଯେପର୍ଯ୍ୟନ୍ତ ପ୍ଲାଣ୍ଟ ପଇସା ନ ଭରିଛି ସେପର୍ଯ୍ୟନ୍ତ ଆମେ କିଛି ବି ଦେଇପାରିବୁନି। ସାର୍ ସ୍ୱାମୀ ହଜବେଣ୍ଡ ଡେଥ୍ ହେଲା ପରେ ମୁଁ 5 ବର୍ଷ ପେନ୍ସନ୍ ପିଏଫ୍ ପଇସା ପାଇଁ ବୁଲିଛି। ଛୁଆମାନେ ଛୋଟ ଛୋଟ ଥିଲେ ମୁଁ ବହୁତ ହଇରାଣ ହୋଇଛି, ଏବେ ଛୁଆମାନେ ବଡ଼ ବଡ଼ ହୋଇଗଲେ ବି ପଇସା ପତ୍ର କି ପେନ୍ସନ୍ କିଛି ମିଳିବାର ନାହିଁ। ମୁଁ 5 ବର୍ଷ ହେଲା ବୁଲୁଛି, ରେଲୱେରେ କଣ୍ଟ୍ରାକ୍ଟ ଅଣ୍ଡର କାମ କରୁଥିଲେ। କିଏ ଅବସରପ୍ରାପ୍ତ ବରିଷ୍ଠ ନାଗରିକ ତ କିଏ ଦିବ୍ୟାଙ୍ଗ ଆଉ କିଏ ବିଧବା, ସମସ୍ତେ ଏଠି ବସିଛନ୍ତି ନିଜ ହକ୍ ଇପିଏଫ୍ ଟଙ୍କା ପାଇଁ। ବର୍ଷ ବର୍ଷ ଧରି କର୍ମଚାରୀଙ୍କ ଇପିଏଫ୍ ଟଙ୍କା ଜମା କରୁନାହାନ୍ତି କମ୍ପାନୀ ମାଲିକ ଏବଂ ଠିକାଦାର, ଏପଟେ ମୃତ୍ୟୁ ପରେ ମଧ୍ୟ ନିଜ ହକ୍ ଟଙ୍କା ପାଉନାହାନ୍ତି କର୍ମଚାରୀ, ସେପଟେ ଘଟଣାରେ ମୁହଁ ଖୋଲୁନାହାନ୍ତି ଇପିଏଫ୍ କମିଶନର। ଏଠି ବସିଛି ମୋର ଦୀର୍ଘ 6 ମାସ ହେଲା, ରିଟାୟାର୍ଡ଼ ହୋଇଗଲାଣି। ରିଟାୟାର୍ଡ଼ ହେଲା ପରେ ବର୍ତ୍ତମାନ ପିଏଫ୍ ଅଫିସ୍କୁ ଆସିଲା ବେଳକୁ ସିଏ କହୁଛନ୍ତି ଯେ ତୁମର ପେନ୍ସନ୍ ହୋଇନି, କିନ୍ତୁ ଆମ ମୋତେ ସର୍ଭିସ୍ ଯେଉଁ ଗ୍ରାଚୁଇଟି ଦେଇଛନ୍ତି, ଗ୍ରାଚୁଇଟି ସାର୍ଟିଫିକେଟ୍ରେ 11 ବର୍ଷର ସର୍ଭିସ୍ ଦେଇଛନ୍ତି, ଏଠି ପଇସା କହୁଛନ୍ତି 8.5 ବର୍ଷର ଜମା ହୋଇଛି। ମୁଁ ବର୍ତ୍ତମାନ ହାରାସ ହୋଇକି ବୁଲୁଛି, 6 ମାସ ହେଲା ସେ ଯେଉଁ ପଇସା ଦେଇଥିଲେ ମୁଁ ତାକୁ ଖାଇସାରିଲିଣି, ବର୍ତ୍ତମାନ ମୁଁ କ'ଣ କରିବି? ମୋର ପେନ୍ସନ୍ ଯେଉଁ ପାଇବା କଥା ମୋତେ ମିଳୁନାହିଁ, ମୁଁ ବହୁତ ଅସୁବିଧାରେ ଅଛି, ଏତିକି ଦିନ ହୋଇଗଲା, ମୁଁ ଆଜିକାଲି କହୁଛନ୍ ମୋତେ କିଛି ମିଳୁନାହିଁ, ମୋର ଗୋଡ଼ କଟିଗଲା କାମ କରୁ କରୁ। ତେବେ ପ୍ରଶ୍ନ ଉଠୁଛି, ଏଠି କାହା ସ୍ୱାର୍ଥରେ କାମ କରୁଛନ୍ତି ଇପିଏଫ୍ କମିଶନର? କ'ଣ ପାଇଁ କମ୍ପାନୀ ମାଲିକଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି ଇପିଏଫ୍ ଅଧିକାରୀ? ରାଉରକେଲାରୁ କ୍ୟାମେରା ପର୍ସନ ରବି ଦାସଙ୍କ ସହ ଅମ୍ୟରଞ୍ଜନ ପରିଡ଼ାଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍। ସମସ୍ତ ରହିଛି ଅର୍ଗସ୍ ଅପଡେଟ୍, କୁଏଟ୍ ରଖୁଛୁ, ନମସ୍କାର।